ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଫିଲ୍ମ ଓ ନୃତ୍ୟ ନିର୍ଦ୍ଦେଶନା, ଫିଲ୍ମ ଡାଇରେକ୍ଟର, ଯାତ୍ରାର ବି ନିର୍ଦ୍ଦେଶନା। ଆଜିକାଲି ଯେଉଁ ଯାତ୍ରାରେ ଆପଣ ଜାଣୁଛନ୍ତି, ଯେଉଁ କେଳେଙ୍କେଳ ଚାଲିଛି, ଯେଉଁ ସୋନାଲି ପଣ୍ଡା ବୋଲି ଗୋଟେ ଯେଉଁ ଝିଅ ନାଁରେ ଯେଉଁ ଆଲିଗେସନ୍ ଯେଉଁ ଆସିଛି, ତ ଗୋଟେ ଛୋଟ ପୁଅଟା, ସେ ଯେଉଁ ଭଳିଆ ଭାବ ରଙ୍ଗରେ କହୁଛି, ସେ ପ୍ରକୃତିରେ ଯେ ମା ହେଇଥାନ୍ତା, 10 ଦିନ 10 ଦିନ ଗର୍ଭରେ ରଖିକି ସେ ଯେ ପ୍ରକୃତିରେ ଅନ୍ତ ଫାଡ଼ିକି ଜନ୍ମ କରିଥିବ, ସେ ଯେ କେଉଁ ଅବସ୍ଥାରେ ସେ ପିଲାଟା ଯେତେବେଳେ କହୁଛି ମା ବୋଲି, ତାର ଗୋଟିଏ ହୃଦୟ ବୋଲି ତାର ହେଉନି। ତାର ଏମିତି ବୋଲିଲା, ତା ସ୍ୱାମୀ ଛାଡ଼ିଲା ଛାଡ଼ିଲା, ତା ପିଲାକୁ ଛାଡ଼ିକି ଯେଉଁ ଯାତ୍ରା ମାଲିକ ପାଖେ ଅଛି, ସେଇଟା ସତ ନା ମିଛ? କେତେ ଦିନ, ଏତେ ଦିନ ଯାତ୍ରା ମାଲିକ ପାଖେ ରହିବା ପାଇଁ, ଯେତେବେଳେ ତ ଛୁଆ ପ୍ରତି ଫେରିବନି। ଛୁଆ ତୁମର ଆଗ ନା ମାଲିକ ତୁମର ଆଗ? ଆଉ ଯାତ୍ରା ମାନେ ଯେଉଁ ଅନୁରୋଧ, ସେ ଯେଉଁ ଆଉ ଆମର ଅଛନ୍ତି କମେଡ଼ିଆନ୍ ଯେଉଁ ପଣ୍ଡା ବାବୁ, ଜଣେ ବ୍ରାହ୍ମଣ ଲୋକ, ତାଙ୍କୁ ଯେଉଁ ଗୋଟେ ମାଡ଼ ମାରିଲେ କାଚ ଘରେ ପଶିକି, ଏଇଟା ନିନ୍ଦନୀୟ ଅପବାଦ। ଗୋଟେ ବ୍ରାହ୍ମଣ ଲୋକକୁ ବାଡ଼ିଆ ନେଇ ଆଇନ ବାଟରେ ଆଇନ ଯିବ। ହଁ, କିଏ କାହାର ଅସୁବିଧା ସୁବିଧା ଅଛି, ସେଇଟା ଆଇନ ବୁଝିବ। କାହାକୁ ଆପଣମାନେ ହାତ ଦେଇପାରିବେନି। କଳା ସୋନାଲି ପଣ୍ଡା ଉପରେ କ'ଣ କହିବାକୁ ଚାହୁଁଛନ୍ତି? ସୋନାଲି ପଣ୍ଡା ଜଣେ, ସିଏ ଭଲ ଆର୍ଟିଷ୍ଟ ଜଣେ। ଆଉ ତାଙ୍କ ସ୍ୱାମୀ ବି ଜଣେ ଗୋଟେ ଭଲ ଆର୍ଟିଷ୍ଟ, ମ୍ୟାନେଜର କ'ଣ ଥିଲା। ଯେତେବେଳେ ସେମିତି ଦେଖିଲେ ବୁଝିଲେ, ତାଙ୍କ ସ୍ୱାମୀଙ୍କର ସେମିତି ହେଲେ ଭୁଲ। ତୁମେ ଜାଣୁଛ ଯେ ଲାଇନ୍ ଏମିତି, ତୁମେ କାହିଁ ଛାଡ଼ୁଥିଲ? ଛାଡ଼ିଲ ଯଦି, ତାପରେ ସିଏ କେଉଁ ଭଳିଆ ଗୋଟେ ଜଣେ ମାଲିକ, ନିଜ ସ୍ତ୍ରୀକୁ ରଖି ନିଜ ସ୍ୱାମୀ ପୁଅ ତାଙ୍କ ପାଖେ ଛାଡ଼ି, ସେ କେଉଁ ଭଳିଆ, କେଉଁ ଟାଇପ୍ର ମାଲିକ? ବାଇଚାନ୍ସ ତାଙ୍କ ଝିଅ ହେଇଥାନ୍ତା, ଯାହା ହେଇଥାନ୍ତା, ଏଇଟା ନିନ୍ଦନୀୟ ଅପବାଦ। ଇଏ ଅଭିଯୋଗ କରିଛନ୍ତି ଯେ ନାଣ୍ଡୁ ବାବୁଙ୍କ ସହିତ ତାଙ୍କର ଇଲିଗାଲ ସମ୍ପର୍କ ଅଛି, ଆ ଉପରେ ମତ? ନାଇଁ, ନାଣ୍ଡୁ ବାବୁ ଇଲିଗାଲ ଅଛି ମାନେ ସେଇଟା ଉପରବାଲା ସେ ଜଗନ୍ନାଥ, କିଏ କ'ଣ କରୁଛି ସେ ଜାଣୁଥିବ। ଆମେ ତ ଆଖିରେ କାହାକୁ ଦେଖିନେ, କାହାକୁ କେମିତି ଆଖି କରିବାଟା ଖରାପ। ନାଣ୍ଡୁ ବାବୁ ଯିଏ କେଉଁ ଭଲ ଲୋକ ହୁଅନ୍ତା, ସିଏ ଯିଏ କହୁଛନ୍ତି ମୋ ଝିଅ ବୋଲି, ତାଙ୍କୁ ଯାତ୍ରାରେ ଛାଡ଼ି ଦେଉନାହାନ୍ତି। ବାବା, ତୁ ତୋ ସ୍ୱାମୀ ପାଖକୁ ଫେରିଯା, ତୋ ପୁଅ ପାଖକୁ ଫେରିଯା। ସିଏ ବି ନିଜେ କହିଛନ୍ତି, ଯେଉଁ ଶୁଣୁଥିଲି ନ୍ୟୁଜ୍ରେ, ଯେଉଁ ମିଡ଼ିଆରେ, ନାଇଁ ମୁଁ କ'ଣ ରଖି ବାନ୍ଧିକି ରଖିଛି? ବାନ୍ଧିକି ରଖିନାହାନ୍ତି। ଆଜି ସିଏ ଆପଣ ଏତେ ବର୍ଷ କେମିତି ଆପଣଙ୍କ ପାଖରେ ଅଛନ୍ତି କେମିତି? ସୋନାଲି ମ୍ୟାଡ଼ାମ୍, ତୁମେ ଜଣେ ଭଲ ଆର୍ଟିଷ୍ଟ, ଭଲ କଳାକାର। ନିଜ ପିଲା ଛୁଆ, ନିଜ ସ୍ୱାମୀକୁ ଫେରି ଆସ। ନାଣ୍ଡୁ ବାବୁ କେତେ ଦିନ କେତେ ଦିନ ଆପଣ ରହିବେ? ଆପଣ ଦୟା କରିକି ଆପଣ ଘର ସଂସାର ସଜାଡ଼ନ୍ତୁ। ନିଜ ପୁଅଟା ଯେଉଁ ବିକଳ ହେଇକି ଭିଡ଼ିଓରେ ବନେଇକି ଯେଉଁ ଇଏ କରୁଛି, ପ୍ରକୃତି ତୁମେ ଯଦି ତା ମା ହେଇଥିବ, ନିଜେ ଯଦି ତ ଆପଣଙ୍କ ପୁଅ ହେଇଥିବ, ଆପଣ ଅନୁରୋଧ କରନ୍ତୁ, ଜଗତ ସମସ୍ତେ ଦେଖନ୍ତୁ,